ସେ କହିଲେ କି ଆସନ୍ତା ମାସରେ ଯଦି ଆଉ ଥରେ ଓଡ଼ିଶା ତରଫରୁ ଖାଦ୍ୟ ବଣ୍ଟନ କରାଯିବ ତାହେଲେ ତୁମ ଉପରେ ଆକ୍ରମଣ କରାଯିବ ବୋଲି ବି ସେମାନେ କହିଲେ। ଆଉ କିଛି ଘଣ୍ଟା ପରେ ନବୀନ ଜଗନ ଭେଟଘାଟ। ଏହା ପୂର୍ବରୁ ଓଡ଼ିଶା ଜାଗାରୁ ନ ହଟିବାକୁ ଆନ୍ଧ୍ରର ସଂକେତ। ସୀମା ସ୍ୱାର୍ଥ ପାଇଁ ଜିଲ୍ଲାରେ ଡେରା ପକାଇଛନ୍ତି ଓଡ଼ିଶା ନାଗରିକ ମହାମଞ୍ଚ। କାଲି କୋଟିଆରେ ଆଧାର କାର୍ଡ ବଣ୍ଟନ, ଆଜି ଗଜପତି ମାଣିକପାଟଣାରେ ଓଡ଼ିଶାର ଅଙ୍ଗନବାଡ଼ି କର୍ମୀଙ୍କୁ ଆନ୍ଧ୍ର ଅଧିକାରୀଙ୍କ ଧମକ। କୋଟିଆ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କ ଆଲୋଚନା ପୂର୍ବରୁ ଆଧାର ଚାଲ ଖେଳି ଚକ୍ରାନ୍ତ କରୁଛି ଆନ୍ଧ୍ର। ଆନ୍ଧ୍ର ଅଧିକାରୀ ଦେଉଛନ୍ତି ଲୋଭନୀୟ ଅଫର, ଏଥିରେ ସହଯୋଗ କରୁଛନ୍ତି ଚର୍ଚ୍ଚର ପାଷ୍ଟର ଏବଂ ତାଙ୍କର ସମର୍ଥକ। କୋଟିଆରେ ଏମିତି ଦୁଇ ଦିନ ଧରି ଚାଲିଛି ଆଧାର କାର୍ଡ ବଣ୍ଟନ। ସେଭଳି ଗଜପତି ମାଣିକପାଟଣାରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରରେ ପୁଣି ଆନ୍ଧ୍ର ଅଧିକାରୀ ପଶି ଧମକ ଦେଉଛନ୍ତି। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅନୁରୋଧ କରୁଛୁ, ଯେଉଁ 10-12 ବର୍ଷ ହେଲା ଯେଉଁ ବିବାଦକୁ ଚାଲି ଲାଗି ରହିଯାଉଛୁ, ସେଥିପାଇଁ ଆମେ ଯେଉଁ ବର୍ଡ଼ର୍ସ ଯେଉଁ ଜାଗାମାନଙ୍କରେ ଯେଉଁ ଅଛୁ, ଯେଉଁ ମେପୁ ଦେଖିକି ମାନେ ଜାଣି ଶୁଣିକି ମଧ୍ୟ ସେମାନେ ଆନ୍ଧ୍ରା କରାଇବା ପାଇଁ ସେମାନେ ଦମକ ସମକ କରିକି ନେଉଛନ୍ତି। ଲକ୍ଷ୍ମୀ ମ୍ୟାଡ଼ାମ୍ଙ୍କୁ କହିଛନ୍ତି, ଆସିକି ଆମ ଘର ପାଖରେ ଆସିକି କହିଛନ୍ତି, ଦମକ ଦେଇଛନ୍ତି ବୋଲେ। ହଁ, ଆନ୍ଧ୍ରା ଅଙ୍ଗନବାଡ଼ି କହିଛନ୍ତି, ତାଙ୍କେ କ'ଣ କହିଛନ୍ତି ବୋଲେ ଆଉ ଏବେଠୁ ବାଣ୍ଟନି, ବାଣ୍ଟାର ମନା କରିଦେଅ, ସବୁ ଯାକ ବଣ୍ଟ କୋଡ଼ କୋଡ଼ ଖାଦ୍ୟ ବାଣ୍ଟୁଛ ସେଟା ଯାକ ସବୁ ବନ୍ଦ କରିଦେଅ, ନହେଲେ ଯଦି ବାଣ୍ଟୁବ ଏ ଥର ତୁମକୁ କେସ୍ ପତ୍ର କରାଯିବ ବୋଲି କହିଛନ୍ତି। ଏଠି ଦାବି କରୁଛୁ ଓଡ଼ିଶା ସରକାରଙ୍କ ପାଖରେ, ଏ ଅଞ୍ଚଳର ସାମୂହିକ ବିକାଶ ସଙ୍ଗେ ସଙ୍ଗେ ସାଧାରଣ ମଣିଷର ପେଟ ପାଟଣାର ସମସ୍ୟାକୁ ବୁଝିବା ପାଇଁ ସରକାର ଯତ୍ନମାନ ହୁଅନ୍ତୁ, ଅନ୍ୟ ହାତକୁ ଅର୍ପଣ କରିବନି। ଏ ମାଟିପୁତ୍ରମାନଙ୍କର ଏଇ ଯେଉଁ ଆଜି ତାଙ୍କର ଆହ୍ୱାନ, ଇଏ ନିଶ୍ଚିତ ଭାବରେ ସମଗ୍ର ଓଡ଼ିଶାବାସୀଙ୍କ ପାଇଁ ଏକ ସୁବାର୍ତ୍ତା। ଅସୁରକ୍ଷିତ ସୀମା, ସଙ୍କଟରେ ସ୍ୱାଭିମାନ, ଥରକୁ ଥର ଆନ୍ଧ୍ରର ଅନଧିକାର ଅନୁପ୍ରବେଶ। କେତେବେଳେ ଆନ୍ଧ୍ରମନ୍ତ୍ରୀ ଅଙ୍ଗନବାଡ଼ି କେନ୍ଦ୍ର ଭାଙ୍ଗିଦେବାକୁ ଧମକ ଦେଉଛନ୍ତି, ତ ଆଉ କେତେବେଳେ ଓଡ଼ିଶାର ଅଞ୍ଚଳ ଭିତରକୁ ଧସେଇ ପଶୁଛନ୍ତି। ଜଗନ ଓ ନବୀନ ଆଲୋଚନାରେ ସୀମା ଭାଷା ଜଳ ବିବାଦକୁ ନେଇ ସମାଧାନର ବାଟ ବାହାରିପାରେ ବୋଲି ଆଶା ବ୍ୟକ୍ତ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହା ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗତ ସେପ୍ଟେମ୍ବର 22ରେ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡିଙ୍କୁ ସୀମା ବିବାଦ ଓ ଅକ୍ଟୋବର 1ରେ ଓଡ଼ିଆ ଭାଷାର ସୁରକ୍ଷା ନେଇ ପତ୍ର ଲେଖିଥିଲେ। ସେଭଳି ବିଭିନ୍ନ ସମୟରେ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କୁ ପତ୍ର ଲେଖି ସୀମା ବିବାଦର ସମାଧାନ ପାଇଁ ବ୍ୟକ୍ତିଗତ ସ୍ତରରେ ପଦକ୍ଷେପ ନେବା ପାଇଁ ବାରମ୍ବାର ଅନୁରୋଧ କରିଛନ୍ତି। ରାଜ୍ୟରେ ବିରୋଧୀ କହିଛନ୍ତି ଜଗନ ନବୀନ ଆଲୋଚନା କେବଳ ଫଟୋ ଉଠାରେ ସୀମିତ ନ ରହି ଦଶନ୍ଧି ଦଶନ୍ଧି ଧରି ଲାଗି ରହିଥିବା ବିବାଦର ସମାଧାନ କରୁ ପ୍ରତିକ୍ରିୟା ରଖିଛି ବିଜେଡି। ଆମେ ଆଜି ଅପେକ୍ଷା କରୁଛୁ ଦେଖିବା ପାଇଁ ଏଜେଣ୍ଡା, ଯେହେତୁ ହୋଷ୍ଟ ନିଜେ ଶ୍ରୀ ନବୀନ ପଟ୍ଟନାୟକ, ହୋଷ୍ଟ ତାର ଏଜେଣ୍ଡା କ'ଣ ହେବ, ଏଜେଣ୍ଡା ପ୍ରିପେୟାର କରିବା ଦରକାର ଅଛି ଏବଂ ହୋଷ୍ଟ କହିବା ଆବଶ୍ୟକତା ଅଛି ଯେ ଜଳ ବିବାଦ ଯେତିକି ଆଲୋଚନାର ମୋ ପାଇଁ ଗୁରୁତ୍ୱ ଅଛି, ସୀମା ବିବାଦ ମୋଠୁ ତାଠୁ ଅଧିକା ମୋ ପାଇଁ ଗୁରୁତ୍ୱ ବହନ କରୁଛି। ତେଣୁକରି ଆଜି ଆମେ ଯୋଗ୍ୟତା ପରୀକ୍ଷା କରିବାକୁ ଚାହୁଁଛୁ, ଓଡ଼ିଶାବାସୀ ହିସାବରେ ଆଜି ଆମେ ଯୋଗ୍ୟତା ପରୀକ୍ଷା କରିବାକୁ ଚାହୁଁଛୁ ଆମ ମୁଖ୍ୟମନ୍ତ୍ରୀଙ୍କର। 50% ପାଣି ଯେହେତୁ ଆମର ଜମି ଯାଉଛି, ଆମ ଜଙ୍ଗଲ ଯାଉଛି, ଆମ ଆଦିବାସୀ ହରିଜନମାନଙ୍କର ଘର ଯାଉଛି, ଗାଁ ଯାଉଛି, 50% ପାଣି ଦିଆଯାଉ। ବାକି କୋଟିଆ ଅଞ୍ଚଳରେ ଯେଉଁ ଉତ୍ପାତ କରୁଛି ଆନ୍ଧ୍ର, ସ୍କୁଲ କରିଦେଉଛି, ରାସ୍ତା କରିଦେଉଛି, ଇନ୍ଦିରା ଆବାସ ଘର କରିଦେଉଛି, ଇଲେକ୍ଟ୍ରି ଦେଇଦେଉଛି, ପିଇବା ପାଣି ଦେଇଦେଉଛି, ଆକୃଷ୍ଟ କରିବା ପାଇଁ ତାକୁ ବନ୍ଦ କରାଯାଉ କଡ଼ାକଡ଼ି ଭାବେ, ତାହେଲେ ଆମ ମନ ଖୁସି ହେବ। ଆନ୍ଧ୍ର ଚିଫ୍ ମିନିଷ୍ଟର ଆସିଥିଲେ କିଛି କାର୍ଯ୍ୟ ଆମ ରାଜ୍ୟ ପାଇଁ ହବ। ସରକାର ସେ ବିଷୟରେ ନିଶ୍ଚୟ କି ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଆଲୋଚନା ବେଳେ ଯଦି ବିଭିନ୍ନ ପ୍ରସଙ୍ଗ ହେଲେ ଆନୁଷଙ୍ଗିକ ଉଠିପାରେ ଏବଂ ତାଙ୍କ ଆନ୍ଧ୍ର ଚିଫ୍ ମିନିଷ୍ଟରଙ୍କ ପାଖରୁ ତାଙ୍କ ଅଫିସରୁ ଗୋଟେ ଆସିଛି, କାଲି ଆମେ ଯାହା ମିଡ଼ିଆରେ ଦେଖିଛୁ ଯେ କୁଟିଆ ଉପରେ ପ୍ରାଇମ୍ ଇସ୍ୟୁ ନୁହେଁ, କିନ୍ତୁ ଆମ ପାଇଁ ଆମର ପାଣି ପବନ ଆମ ଜାଗା ଆମର ସବୁ ଇସ୍ୟୁ, ତେଣୁ ଇଏ କଥା ସବୁ ଆଲୋଚନା ହେଇପାରେ। 1936 ମସିହାରେ ଓଡ଼ିଶା ଦେଶର ପ୍ରଥମ ଭାଷା ଭିତ୍ତିକ ରାଜ୍ୟ, କିନ୍ତୁ କୋରାପୁଟର କୋଟିଆ ହେଉ କିମ୍ବା ଗଜପତି ଜିଲ୍ଲାର ମାଣିକପାଟଣା ଓଡ଼ିଆ ଭାଷାଭାଷୀ ଅଞ୍ଚଳରେ କବ୍ଜା କରୁଛି ଆନ୍ଧ୍ର। ଏମିତିକି ଓଡ଼ିଆ ଅଙ୍ଗନବାଡ଼ି ଓ ସ୍କୁଲରେ ତେଲୁଗୁରେ ଜବରଦସ୍ତି ପଢ଼ାଇଲାଣି ଆନ୍ଧ୍ର। ଆନ୍ଧ୍ରମନ୍ତ୍ରୀ ଓଡ଼ିଶା ସୀମାରେ ପଶି ଆମ ଅଫିସରଙ୍କ ଉପରେ କରୁଛନ୍ତି ଦାଦାଗିରି, ଯାହା ସ୍ପଷ୍ଟ ଭାବେ ଇଙ୍ଗିତ କରୁଛି ଓଡ଼ିଆ ଅସ୍ମିତା ଓ ସ୍ୱାଭିମାନ ସଙ୍କଟରେ। ଏଭଳି ସ୍ଥିତିରେ ଯଦି ଆଲୋଚନାରେ ସବୁ ପ୍ରସଙ୍ଗରେ କୌଣସି ସମାଧାନର ବାଟ ନ ବାହାରେ ଏହା ସବୁଠୁ ବଡ଼ ବିଡ଼ମ୍ବନା ହେବ। ଗଜପତିରୁ କ୍ୟାମେରାମ୍ୟାନ୍ ହେମନ୍ତ ପ୍ରଧାନଙ୍କ ସହ ଜିତେନ୍ଦ୍ର ବାରିକ ଏବଂ ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।